ମୁଁ ଯାଉଛି ବଜାରରୁ ଯାଉଛି ଆମ ଜୀବନର ଏକ ମାଧ୍ୟମ ବିନା ଯୋଗରେ ଆମେ କେବେ ହେଲେ ଆଗକୁ ଆଜି ସାରା ବିଶ୍ୱ ଯୋଗ ଦିବସ ପାଳନ କରୁଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଆମେ ସମସ୍ତେ ଟିଭି ମାଧ୍ୟମରେ ଦେଖିଥିବା ସକାଳୁ ମଧ୍ୟ ଶ୍ରୀନଗରରେ ଯେଉଁଭଳି ଭାବରେ ଯୋଗାଭ୍ୟାସ କରିଛନ୍ତି ଏଇଟା ଦଶ ବର୍ଷ ଆଜି ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛନ୍ତି ଗତ 10 ବର୍ଷ ଧରି ଯେଉଁଭଳି ଭାବରେ ସାରା ବିଶ୍ୱ ଯୋଗକୁ ଆପଣେଇ ନେଇଛି ଇଏ ଭାରତର ଯେଉଁ ଦାନ ସାରା ବିଶ୍ୱକୁ ନିଜର ଶରୀରର ସୁସ୍ଥ ରଖିବା ପାଇଁ ମନକୁ ସୁସ୍ଥ ରଖିବା ପାଇଁ ଆତ୍ମାକୁ ସୁସ୍ଥ ରଖିବା ପାଇଁ ଯୋଗ ହେଉଛି ଏକମାତ୍ର ମାଧ୍ୟମ ଯୋଗ ମାଧ୍ୟମରେ ଶରୀର ସୁସ୍ଥ ହୋଇପାରିବ ତତ୍ସହିତ ଆମର ଆତ୍ମାର ମଧ୍ୟ ଶୁଦ୍ଧି ହୋଇପାରିବ ସେଥିପାଇଁ ଇଏ ଯୋଗ ଅଭ୍ୟାସ ଆଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆଠଗଡ଼ ନଗରରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଆମର ପାର୍ଟି ଅଭାବିକ ସମସ୍ତେ ଆମେ ମିଶି ଏ ଯୋଗ ଅଭ୍ୟାସ କଲୁ ଆଉ ଆମର ଯୋଗ ପ୍ରଶିକ୍ଷକ ମଧ୍ୟ ଆସି ଆମକୁ ଆଜି ସମସ୍ତ ପ୍ରକାର ଯୋଗ ଅଭ୍ୟାସ କରାଇଛନ୍ତି ଆଉ ମୁଁ ମଧ୍ୟ ଆଜି ଆନନ୍ଦ ଅନୁଭବ କରୁଛି ଏ ପ୍ରକାର ଏକ ଅଭ୍ୟାସ ଆମେ ନିତ୍ୟ ପ୍ରତିଦିନ କରୁଥିଲେ ମଧ୍ୟ ଆଜି ଯେତେବେଳେ ସାରା ବିଶ୍ୱ ଯୋଗ ପାଳନ କରୁଛି ଆମେ ମଧ୍ୟ ଆଜି ଆଠଗଡ଼ରେ ଏ ପ୍ରକାର ଯୋଗ ଦିବସ ପାଳନ କରି ମୁଁ ମଧ୍ୟ ଆନନ୍ଦ ଅନୁଭବ କରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ କୃତଜ୍ଞତା ଜଣାଉଛି ଯେ ଏ ପ୍ରକାର ଏକ ଭାବ ସାରା ବିଶ୍ୱରେ ସୃଷ୍ଟି କରିପାରିଛନ୍ତି ଏବଂ ବିଶ୍ୱକୁ ଦାନ ଦେଇପାରିଛନ୍ତି ଦେଖନ୍ତୁ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆଜି ଯୋଗ ଦିବସକୁ ପାଳନ କରିବା ପାଇଁ ସ୍ୱତନ୍ତ୍ର ବାର୍ତ୍ତା ବି ସେ ଦେଇଛନ୍ତି ଏବଂ ନିଜକୁ ସୁସ୍ଥ ରଖିବା ସହିତ ସମସ୍ତଙ୍କୁ ବାର୍ତ୍ତା ଦେବା ଏବଂ ରୋଗରୁ ମୁକ୍ତ ହେବା ପାଇଁ ଯେଉଁଟାକି ଯୋଗ ବହୁତ ନିତ୍ୟାନ୍ତ ଆବଶ୍ୟକ ଯେଉଁଟାକି ଡାକ୍ତରମାନେ ଫେଲ୍ ମାରିଯାଇଛନ୍ତି କିନ୍ତୁ ଯୋଗ ମାଧ୍ୟମରେ ଆମେ ରୋଗକୁ ଦୂର କରିପାରୁଛେ ଏବଂ ସୁସ୍ଥ ରହିପାରୁଛେ ଆଜି ଆମେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆଠଗଡ଼ ମହୋତ୍ସବ ପଡ଼ିଆରେ ଆମେ ଯୋଗ ଦିବସ ରଖିଛୁ ଏବଂ ପ୍ରତ୍ୟେକ ଆମର ମଣ୍ଡଳୀରେ ମଧ୍ୟ ଯୋଗ ଦିବସ ରଖାଯାଇଛି ସେଥିପାଇଁ ଆଜି ଯେଉଁମାନେ ଏଠି ଭାଗ ନେଇଛନ୍ତି ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଥିଲା ଓଡ଼ିଶା ଏବଂ ସାରା ଭାରତବର୍ଷ ଏବଂ ପୃଥିବୀର ବି ଅନେକ ଦେଶରେ ଏହାକୁ ପାଳନ କରାଯାଉଛି ଏବଂ ଏଠି ଆଠଗଡ଼ରେ ଆମେ ଆଜି 7ଟାରୁ 8ଟା ପର୍ଯ୍ୟନ୍ତ ଯୋଗ କାର୍ଯ୍ୟକ୍ରମ ଚାଲିଥିଲା ଯୋଗଗୁରୁଙ୍କୁ ନିମନ୍ତ୍ରଣ କରାଯାଇ ଏଠି ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇକରି ଯୋଗ ପ୍ରାକ୍ଟିସ୍ କରିଥିଲେ ଯୋଗ ଦ୍ୱାରା ଲୋକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବେ ଏବଂ ଶରୀର ସୁସ୍ଥ ରହିବ ଭାରତବର୍ଷର ସଂସ୍କୃତିର ମୂଳ ପ୍ରାଣକେନ୍ଦ୍ର ହେଉଛି ଯୋଗ ସୁସ୍ଥ ଏବଂ ନିରୋଗ ଜୀବନଯାପନ ତ ଭାରତୀୟ ସଂସ୍କୃତିର ମୂଳ ଅଙ୍ଗ ଥିଲା ଯୋଗ ଏହାଠୁ ଏଇ ଭାରତୀୟ ସଂସ୍କୃତିକୁ ନେଇ ହିଁ ଯୋଗ ବ୍ୟାପ୍ତ ହୋଇଛି ଆଉ ଏହାକୁ ପ୍ରଧାନମନ୍ତ୍ରୀ ବହୁତ ଗୁରୁତ୍ୱ ଦେଇଛନ୍ତି କାରଣ ସମାଜ ବିଶୃଙ୍ଖଳିତ ସ୍ତରକୁ ଯାଉଛି ଅଫିସିଆଲି ହେଉ କି ବ୍ୟବସାୟିକ ସ୍ତରରେ ସମସ୍ତେ ଷ୍ଟ୍ରେସ୍ ରହୁଛନ୍ତି ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଓ ଶୃଙ୍ଖଳିତ ସମାଜ ଗଠନରେ ଯୋଗର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ତେଣୁକରି ସମାଜକୁ ଆମର ବାର୍ତ୍ତା ରହୁଛି ଯୋଗକୁ ଗୋଟେ ଅଙ୍ଗ ଭାବରେ ନିଅନ୍ତୁ ଯାହାଦ୍ୱାରା କି ଶାରୀରିକ ଏବଂ ମାନସିକ ସୁସ୍ଥତା ଲାଭ କରିବେ ଏବଂ ଭାରତୀୟ ସଂସ୍କୃତି ପୂର୍ବ ଭଳି ଯେମିତି ଯୋଗ ତପଭୂମି ଥିଲା ସେହିଭଳି ହେବ ସମସ୍ତେ ସୁସ୍ଥ ରହିବେ ପରିବେଶ ଓ ସମାଜ ସୁସ୍ଥ ରହିଲେ ଆମର ବିକାଶ ହେବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ